550 ବର୍ଷ। ଏଭଳି ଏକ ଅଙ୍କ ଶୁଣିଲେ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଯେ 550 ବର୍ଷ କହିଲେ ଯେମିତି ଆପଣଙ୍କୁ ଲାଗିବ ଯେ କୋଉ ସମୟ ଯନ୍ତ୍ରରେ ଯେମିତି ଆପଣ ଯାଉଛନ୍ତି ପଛକୁ, ଏବଂ 550 ବର୍ଷ ଧରି ଯେତେବେଳେ ଅଖଣ୍ଡ ଦୀପ ଜଳୁଛି ବୋଲି ଆପଣ ଶୁଣିବେ, ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ ବୋଲି ମାନିବାକୁ ହେବ। ଏବଂ ଆମେ ଏଠାରେ ପହଞ୍ଚୁ ରାଧାକାନ୍ତ ମଠ ପରିସରରେ, ଆପଣଙ୍କୁ ଦେଖେଇବି ସେ ଚିତ୍ର ଯେ ଯେଉଁଠାରେ ଅଖଣ୍ଡ ଦୀପଟିଏ ଜଳୁଛି ଏବଂ ତାହା ପୁରା 550 ବର୍ଷ ଧରିକି ଜଳୁଛି। ଏବଂ ଏ କଥା ଯେଉଁ ପୌରାଣିକ ସମ୍ବନ୍ଧ ଏହାର ରହିଛି, ଏବଂ ଶ୍ରୀମନ୍ଦିର ନୀତି ସହିତ ଯେହେତୁ ଏ ମଠର ସମ୍ପର୍କ ରହିଛି, ଶ୍ରୀମନ୍ଦିର ନୀତି ସହିତ ଏ ମଠର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଭାବ ରହିଛି, ତେଣୁ ଏଠାରେ ଇଏ ଯେଉଁ ମଠର ସଂସ୍କୃତି, ଏ ଯେଉଁ ମଠର ପରମ୍ପରା, ଇଏ ଯେଉଁ ସଭ୍ୟତାକୁ ସୁରକ୍ଷା ଦେବାର ପରମ୍ପରା, ଏବଂ ଏ ରାଧାକାନ୍ତ ମଠରେ ଇଏ ଯେଉଁ ଅଖଣ୍ଡ ଦୀପର ପରମ୍ପରା, ଯେଉଁ ଅଖଣ୍ଡ ଦୀପ କେବେ ଖଣ୍ଡନ ହେବ ନାହିଁ, ଯାହାକୁ ଜାଳିଲେ ପୂଜା ବିଧି ନାନାଦି କର୍ମରେ ଏହାକୁ ଜଳା ହୁଏ ଏବଂ ଇଏ ସାକ୍ଷୀ ହୋଇକି ରହିଥାଏ ସେ କର୍ମର, ଏବଂ କେବେ ଲିଭେ ନାହିଁ। 550 ବର୍ଷ ଧରିକି ଜଳିବା ଇଏ ବହୁତ ବଡ଼ କଥା। ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ସଂସ୍କୃତିର ପ୍ରଚାରକ ଯିଏ ସୌମ୍ୟରଞ୍ଜନ ପଣ୍ଡା। ସୌମ୍ୟରଞ୍ଜନ ପଣ୍ଡା ଏ ବିଷୟରେ ଟିକିଏ ସବିଶେଷ ଆମକୁ କହିବେ। ସୌମ୍ୟରଞ୍ଜନ, ଇଏ ଯେଉଁ କଥା ଆମେ ଦେଖୁଛେ, ଇଏ ଯେଉଁ ଗୋଟେ ପୌରାଣିକ କଥା ମଧ୍ୟ ରହିଛି, ଏବଂ ଇଏ ଯେଉଁ ଲୋକ କଥା ମଧ୍ୟ ରହିଛି ଯେ 550 ବର୍ଷ ଧରି ଏଠି ଜଳୁଛି, ଆମେ ମଧ୍ୟ ଆଜି ଦେଖୁଛେ ଯେ ଇଏ ଅଖଣ୍ଡ ଜଳୁଛି, ତେବେ ଏହାର କ'ଣ ରହସ୍ୟ ରହିଛି, କ'ଣ ନିୟମ ରହିଛି? ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଅଖଣ୍ଡ ଦୀପ ନମସ୍ତୁତେ। ଯେତେବେଳେ କର୍ମର ଆରମ୍ଭ ହୋଇଥାଏ, ପ୍ରଥମେ ଅଖଣ୍ଡ ଦୀପ ସ୍ଥାପନ ହୋଇଥାଏ। ସେହିଭଳି ଇଏ ଅନାଦିକାଳରୁ 550 ବର୍ଷର ପୂର୍ବକାଳୀନ କଥା। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଏହି ଉତ୍କଳ ପ୍ରଦେଶକୁ ଆସିଥିଲେ, ସେତେବେଳେ ପ୍ରତାପ ରୁଦ୍ରଦେବଙ୍କର ସମୟ ଚାଲିଥାଏ, ରାଜା ଥାନ୍ତି ପ୍ରତାପ ରୁଦ୍ରଦେବ। ସେତେବେଳେ ସେହି ସମୟରେ 7 ଦିନ ଧରି ଅଖଣ୍ଡ ଭାବରେ ବର୍ଷା ବୃଷ୍ଟିପାତ ହୋଇଥିଲା, ସବୁଆଡ଼େ ସବୁକିଛି ବିଲୋପ ହୋଇଯାଇଥିଲା। ଆଉ ସେତେବେଳେ ମନ୍ଦିରର ନୀତିକାନ୍ତି ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଥିଲେ ସବୁ ସେବାୟତମାନେ, ମଙ୍ଗଳ ଆଳତି କରିବା ପାଇଁ କେଉଁଠାରେ ଅଗ୍ନି ପ୍ରାପ୍ତି ହୋଇନଥିଲା, ସେତେବେଳେ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ସମସ୍ତେ ଖୋଜିଛନ୍ତି, କେହି ଅଗ୍ନି ମଧ୍ୟ ନିର୍ବାପ କରିପାରିନାହାନ୍ତି। ସେତେବେଳେ ଚୈତନ୍ୟ ମହାପ୍ରଭୁ କ'ଣ କରିଛନ୍ତି, ଦୁଇ ହାତକୁ ସଂଘର୍ଷ ଭାବରେ ଘଷି ଅଗ୍ନି ସୃଷ୍ଟି କରିଥିଲେ। କାହିଁକିନା ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ସେ ଦେବତାଙ୍କର ଶରୀରରୁ ଜାତ ହୋଇଥାନ୍ତି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବୋଲି କୁହାଯାଇଥାଏ। ସେଥିପାଇଁ ଦୁଇ ହାତକୁ ଘଷି ଅଗ୍ନି ସୃଷ୍ଟି କରିଥିଲେ। ମାସ ଥିଲା ଏ କାର୍ତ୍ତିକ ମାସ, ଏହି କାର୍ତ୍ତିକ ମାସ ସମୟରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ସୃଷ୍ଟି କରିଥିଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ। ସେହି ସମୟରେ ମଧ୍ୟ ଜଗନ୍ନାଥ ଦାସ ମଧ୍ୟ ଉର୍ଦ୍ଦଣ୍ଡ କୀର୍ତ୍ତନରେ ମତ ଥିଲେ ସେହି ସ୍ଥାନରେ, ଯେତେବେଳେ ଅଗ୍ନିକୁ ନିର୍ବାହାର କରିଥିଲେ। ସେ ଅଗ୍ନିରୁ ହିଁ ମହାପ୍ରଭୁଙ୍କର ସବୁ ସେବା ପୂଜା ହୋଇଥିଲା। ତାପରେ ସେ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କର ସମସ୍ତ ପାର୍ଶ୍ୱଦ ଥିଲେ ମଧ୍ୟ, ସେ ଆଣିକି ଏହି ମଠରେ, ଯେଉଁ ଏହି ମଠ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଆଳୟ, କାଶୀନାଥଙ୍କର, କାଶୀ ମିଶ୍ରଙ୍କର ଇଏ ଥିଲା ତାଙ୍କ ଘର। ସେ ହେଉଛନ୍ତି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଭାବରେ ସମ୍ପୂର୍ଣ୍ଣ ଭାବରେ ସବୁ ଦାୟିତ୍ୱ ବହନ କରୁଥିଲେ। ସେ ମଧ୍ୟ ସ୍ଥାନ ଦେଇଥିଲେ ତାଙ୍କର ଗୃହକୁ, ଇଏ ଗମ୍ଭୀରା ବୋଲି କୁହାଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ 18 ବର୍ଷ ଧରି ମହା ଚୈତନ୍ୟ ମହାପ୍ରଭୁ ଏଠାରେ ସାଧନା କରିଥିଲେ। ଆଉ ଏହି ଦୀପ ମଧ୍ୟ ସେବେଠୁ ଏପର୍ଯ୍ୟନ୍ତ ମଧ୍ୟ ଅଖଣ୍ଡ ଭାବରେ ଖଣ୍ଡିତ ହୁଏ ନାହିଁ। ତା ଦେହରେ ସମ୍ପୂର୍ଣ୍ଣ ଭାବରେ 3-4 ଜଣ ମଧ୍ୟ ସେବକ ଅଛନ୍ତି, ତାଙ୍କୁ ସେବା କରିଥାନ୍ତି। ଏବେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମନ୍ଦିର ଭାବରେ ଉତପୁତ ଜଡ଼ିତ। କ'ଣ ଜଡ଼ିତ ନା, ଏହି କାର୍ତ୍ତିକ ମାସ ହେଲେ ସମ୍ପୂର୍ଣ୍ଣ ଭାବରେ ସକାଳେ ତ ଯାଆନ୍ତି ପରିଭ୍ରମଣ କରିକି ଆସିଥାନ୍ତି ସମସ୍ତ ସାଧୁସନ୍ଥମାନେ କୀର୍ତ୍ତନ ନେଇ, ଏହି କିନ୍ତୁ ବାଳଧୂପ ସମୟରେ ସେଠାରେ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ମାସରେ ଯେତେ ବାଳଭୋଗ ଲାଗିଥାଏ ପ୍ରଥମ ଦିନ, ସେଇଦିନଠାରୁ ଅଖଣ୍ଡ ଦୀପ ସ୍ଥାପନା ହୋଇଥାଏ। ଗୋଟିଏ ଦୁଇ ପଟରେ ଦେଖିବେ ଜୟ ବିଜୟ ଦ୍ୱାର ପାଖରେ 2ଟି ଅଖଣ୍ଡ ଦୀପ ଜଳୁଥାଏ। ଗୋଟିଏ ହେଉଛନ୍ତି ଜଗନ୍ନାଥ ବଡ଼ଉଡ଼ିଆ ମଠ ତରଫରୁ, ଆଉ ଗୋଟିଏ ମଠ ହେଲେ ଗମ୍ଭୀରା ମଠ ରାଧାକାନ୍ତ ମଠ ତରଫରୁ। କୁହାଯାଏ ଯେ ଏଇ ଯେଉଁ ଅଖଣ୍ଡକୁ ଜାଳିବା ପାଇଁକି ଏବଂ ଆକୁ ରକ୍ଷଣାବେକ୍ଷଣ କରିବା ପାଇଁ ନିଶ୍ଚିତ ଭାବରେ ଲୋକ ଦରକାର ହେଉଥିବେ, କାହିଁକିନା ଏତେ ବର୍ଷ ଧରିକି ଜଳିବା ଏବଂ ସମୟକ୍ରମେ ଏଠି ଯେଉଁ ମଠରେ ଯେଉଁ ଲୋକମାନେ ଥିବେ ସେମାନେ ମଧ୍ୟ ପରିବର୍ତ୍ତନ ହେଉଥିବେ, ତେଣୁ ଏତେ ବର୍ଷ ଧରିକି ଜାଳିବା ଇଏ କେମିତି ସମ୍ଭବ ହୁଏ?
ये होचंति निष्ठापर भावरे सेवक होचंति कोन ना ये गुरुगत प्राप्त भावरे शिष्य गुरु शिष्य परंपरा अनुजाई एठारे मध्य संपूर्ण भावरे ताको अखंडित भावरे कई परि भावरे खंडन न होबा पाई समस्त सेवक मध्य अछंति जिए गले मध्य केउठा को के जीव ताकु मध्य आउ जणु को दायित्व देई दायित्व वहन करि सल्ला परे अन्यत्र गमन करंति सेति पाई एठा सकाळु पोरु आरंभ करि संध्या समय पर्यंत जणे थांति पुनर्बार रात्रि समय रे मध्य रात्रि समय रे केतेले दीपरे कौन दरकार हबो ता पई मध्य किंतु एठारे मध्य जो अखंड कीर्तन होची से अखंड नाम सहित महाप्रभुंकर सेठारे अखंड दीप मध्य प्रज्वलित करा जाउची। ये थिला सौम्यरंजन पंडांक कथा जे कि ए अखंड दीपर महत्व विषय कहते अखंड दीप के चली आसी कहते विश्वास नहले भी सत बोली मानवाक पड़ो एक वर्ष धरी मानने 550 वर्ष धरी ये दीप जली आसी अंपटे राधाकांत मठ जहाँकि श्रीमंदिर नीति सहित संपूर्ण भाव में जड़ित अंगांगी भाव में जड़ित राधाकांत मठर जो नीति गुड़िक रही संकीर्तन कीर्तन प्रत्येक दिन महाप्रभु पाख को जाए गुंडीचा मंदिर जो रथ समय से मार्जणर सेवा रही था जो चामर सेवा मध्य रही था महाप्रभु को चामर सेवा विभिन्न सेवा रही तेज आम सहित अच्छा महामंडलेश्वर ए मठर तक सहित आलोचना करवा कौन रही मठर नीति कौन रही श्रीमंदिर सहित संपृक्ति कौन रही सहित सीधासल आलोचना करवा आज्ञा मठरे ये मठर जो नीति रही मठर जो श्रीमंदिर सहित संपर्क रही कि भाव रही ये होची श्री श्री राधाकांत मठ बालिसाई पुरी ए मठ बहुत पुरातन मठ आउ ए मठर ऐत्य सारा पृथ्वी रे विख्यात कारण श्रीमद चैतन्य महाप्रभु ए मठरे ए गंभीरा भितर 18 वर्ष रही साधना करितिले जो कलियुगर मनुष्य मानकर उद्धार निमन्ते हरे कृष्ण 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 हरे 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 राम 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 हरे हरे यही महामंत्र श्रीमद चैतन्य महाप्रभु आम्भ मानक मनुष्य मानक प्रदान करछन्ति तो ए महामंत्र कलियुगर मनुष्य निमन्ते एक अमृत सदृश्य तो श्रीमद चैतन्य महाप्रभुंकर एठे जीवन जापन समय रे पुरीर गजपति ओडिशार गजपति यही मठर शिष्यत्व ग्रहण करथिले सही दिन ठारु श्रीमंदिर सहित श्री राधाकांत मठर समस्त प्रकार सेवा पूजा परस्पर जड़ित सेवा पूजा गुड़िक जो रही श्रीमंदिर नीति सहित जहाँ जहाँ सब जड़ित होके सविशेष कह श्रीमंदिर सहित श्री राधाकांत मठर अनेक सेवा पूजा रही जेभली नित्य नियमित कीर्तन प्रत्येक दिन आम मठर आम संथ मान भक्त मैंने जगन्नाथ मंदिर को जिबे बेढ़ा परिक्रमा करिबे कीर्तन करिबे एवं कीर्तन सरला परे मंदिर को आसी प्रसाद पाइबे यही कार्तिक मास रे ये नीति प्रत्येक वर्ष जेभली पूर्वरु करोना समय रे श्री मंदिर को काहाकु भी छड़ा जाउनथुला केवल सेवायत माने जो माने जगन्नाथ सेवा जार से माने छड़ा जाउथुला एहा व्यतीत आमर श्री राधाकांत मठर कीर्तन को जिबा पई अनुमति थिला आमे ए जो करोना समय रे मध्ये आमर कीर्तन जाईकरी श्री मंदिर रे कीर्तन सेवा जगन्नाथ ठारे प्रदान करिकरी आसुथिले एभली आमर कार्तिक मास रे श्रीमंदिर रे मुख्य द्वार पाखरे तीनोटी दीप जळुचे श्रीमंदिर दीप जळिबार दुईटी मठर व्यवस्था रहिछि गोटे हला बड़ ओडिया मठ द्वितीय हला श्री राधाकांत मठ बालिसाई तो आमर श्रीमंदिर रे अखंड दीप जळुचे कार्तिक मास पूरा मास तमाम राति दिन सेठारे दीप जळिबो से दीप जे जळौचन्दे आमर ए मठर बाबाजी मुरली मनोहर दास सेठारे रहिकरि दीप प्रज्वलन करुचन्ते एवं सीता को दीप को सेठारे जगिक रही ये गला कीर्तन सेवा या सहित मठर जे महंत श्रीमहंत महामंडल सेवा ए मठर जो माने से माने श्रीमंदिर रे जगन्नाथ ठारे चामर सेवा करती तो आम मठर चामर सेवा रही व्यतीत अन्यान विभिन्न प्रकार अनेक सेवा रही आम मठर चूली मध्य रही श्रीमंदिर एभली अनेक सेवा रही कि प्रमुख सेवा है आम कीर्तन एवं ये रथयात्रा समय गुंडीचा मार्जन एभली केते प्रमुख सेवा रही जो सेवा सहित श्रीमंदिर उत्तप्रोत रूपे जड़ित रही तो आमर यही मंदिर रे राधाकांत मठर सौठार बहुत बड़ वैशिष्ट हला सौठार बहुत गुरुत्वपूर्ण घटना भली हला जे पृथ्वीर जो माने अण हिंदू
ଯେଉଁମାନେ ହିନ୍ଦୁ ନୁହନ୍ତି ସେମାନେ ଶ୍ରୀମନ୍ଦିର ଭିତରୁ ଦର୍ଶନ କରିବାକୁ ଯାଇପାରନ୍ତି ନାହିଁ। ସେ ବିଦେଶୀମାନେ ବା ବିଦେଶୀମାନେ ଆମର ଏହି ଗମ୍ଭୀରାକୁ ଆସି ଗମ୍ଭୀରନାଥଙ୍କୁ ଦର୍ଶନ କରିକି ନିଜକୁ ଧନ୍ୟଧନ୍ୟ ମନେ କରନ୍ତି, କାହିଁକି ଗମ୍ଭୀରନାଥ ସ୍ୱୟଂ ଜଗନ୍ନାଥଙ୍କର ଅବତାର ଅଟନ୍ତି। ତେଣୁ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ଗମ୍ଭୀରନାଥଙ୍କୁ ଦର୍ଶନ କରି ନିଜକୁ ଅହୋଭାଗ୍ୟ ମନେ କରନ୍ତି। ତେଣୁ ଆମର ପୁରୀ ସହରର, ଓଡ଼ିଶାର ଏବଂ ଭାରତବର୍ଷର ଏକ ବଡ଼ ତୀର୍ଥସ୍ଥଳୀ ହେଉଛନ୍ତି ଶ୍ରୀ ରାଧାକାନ୍ତ ମଠ ଗମ୍ଭୀରା। ଜୟ ଜଗନ୍ନାଥ। ଆମ ସହିତ ରହିଥିଲେ ସୌମ୍ୟରଞ୍ଜନ ପଣ୍ଡା, ଜଗନ୍ନାଥ ସଂସ୍କୃତିର ଯିଏ ପ୍ରଚାରକ ରହିଥିଲେ, ତା ସହିତ ରହିଥିଲେ ରାଧାକାନ୍ତ ମଠର ଯିଏ ମହାମଣ୍ଡଳେଶ୍ୱର, ଏବଂ ଆମେ ତାଙ୍କ ସହିତ ସବିଶେଷ ଆଲୋଚନା କରୁଥିଲେ ଯେ ଏଠାକାର ଯେଉଁ ନୀତି ରହିଛି ଶ୍ରୀମନ୍ଦିର ସହିତ, ଏବଂ ଏଠି ଯେଉଁ ଅଖଣ୍ଡ ଦୀପ ଜଳୁଛି ଯାହାକି ଅତି ସୁନ୍ଦର ଭାବରେ ଆପଣ ଦେଖୁଥିଲେ ଯେ ସେ ଲିଭୁ ନାହିଁ, କିଭଳି ଭାବରେ ଜଳୁଛି, ଏବଂ 550 ବର୍ଷ ଧରିକି ଇଏ ସାକ୍ଷୀ ହେଇ ରହିଛି ଶ୍ରୀମନ୍ଦିର ଏବଂ ରାଧାକାନ୍ତ ମଠର ଯେଉଁ ସମ୍ପର୍କ ରହିଛି ତାର ସାକ୍ଷୀ ହେଇକି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।